ଖାଉଛି ଭତ୍ତା ଟଙ୍କା। ବିଧବା ଓ ବୃଦ୍ଧାଙ୍କ ଭତ୍ତା ଟଙ୍କା ଖାଉଛି ଭୂତ। ମାସେ କି ଦୁଇ ମାସ ନୁହେଁ, ବର୍ଷ ବର୍ଷର ଟଙ୍କା ଗାଏବ। ବିଧବା ଓ ବୃଦ୍ଧାଙ୍କ ଭତ୍ତା ଟଙ୍କାକୁ ଖାଉଛି ଭୂତ। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାହିଁକି ନା ହିତାଧିକାରୀଙ୍କ ଅଜାଣତାରେ ତାଙ୍କ ଜମାଖାତାରୁ ସମସ୍ତ ଟଙ୍କା ଭୂତ ଉଠାଉଥିବା ଅଭିଯୋଗ ହୋଇଛି। କାହାର 6-7 ମାସର ଟଙ୍କା ଉଠିଛି ତ ଆଉ କାହାର 1 ବର୍ଷର ଟଙ୍କା ଉଠିଛି। ବ୍ୟାଙ୍କରେ ଟଙ୍କା ଉଠାଇବାକୁ ଗଲାବେଳେ ଦେଖିବାକୁ ପାଇଛନ୍ତି ହିତାଧିକାରୀ। କୋରାପୁଟ ବୋରିଗୁମା ବ୍ଲକ ଗୁଜୁନିଗୁଡ଼ା ପଞ୍ଚାୟତର ପାଙ୍ଗିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଘଟଣା। ଗ୍ରାମର ବୃଦ୍ଧା ସନି ରଣାଙ୍କ ୟୁନିୟନ ବ୍ୟାଙ୍କ ଜମାଖାତାରୁ 1 ବର୍ଷର ଭତ୍ତା 6000 ଟଙ୍କା, ବିଧବା ସୁକ୍ରି ହାନ୍ତାଳଙ୍କ ସ୍ଟେଟ ବ୍ୟାଙ୍କ ଜମାଖାତାରୁ 7 ମାସର 3500 ଟଙ୍କା ଏବଂ ବିଧବା ସୁନାଦେଇ ରଣାଙ୍କ ସ୍ଟେଟ ବ୍ୟାଙ୍କର ଜମାଖାତାରୁ 6 ମାସର 3000 ଟଙ୍କା ଗାଏବ ହୋଇଥିବା ଅଭିଯୋଗ ହୋଇଛି। ତେବେ ହିତାଧିକାରୀଙ୍କ ଅଜାଣତାରେ ତାଙ୍କ ଜମାଖାତାରୁ ଟଙ୍କା ଗାଏବ କରୁଛି କିଏ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କହିଲେ ନାଇ ଆଖା ବୋଲି କହିବ, ସଗାଇ ନାଇ ଆଖା ବୋଲବାଏ, ଖେ ଉଠାଉଛି ଭୂତ ଉଠାଉଛୁ, ଭୂତ ଖେ ଦରବାର ଅଛି। ହିତାଧିକାରୀ କିଭଳି ଠକାମିର ଶିକାର ନ ହେବେ ସେଥିପାଇଁ ସରକାରୀ ଯୋଜନାର ନିୟମକୁ କଡ଼ାକଡ଼ି କରାଯାଉଛି। ଏମିତିକି ସମସ୍ତ ଯୋଜନାର ଅର୍ଥ ହିତାଧିକାରୀଙ୍କ ଜମାଖାତାରେ ଜମା କରାଯାଉଛି। ଏସବୁ ସତ୍ତ୍ୱେ ମଧ୍ୟ ହିତାଧିକାରୀଙ୍କ ଜମାଖାତାରୁ ଟଙ୍କା ହଡ଼ପ ହେଉଛି, ଯାହାକୁ ଜାଣିପାରିନାହାନ୍ତି ହିତାଧିକାରୀ। ଏଭଳି ବୋରିଗୁମା ବ୍ଲକର ବିଭିନ୍ନ ଯୋଜନାରେ ଅନେକ ହିତାଧିକାରୀ ଆର୍ଥିକ ଠକାମିର ଶିକାର ହୋଇଛନ୍ତି, ତେଣୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଭତ୍ତା ଟଙ୍କା ଫେରସ୍ତ ପାଇଁ ନିବେଦନ କରିଛନ୍ତି ହିତାଧିକାରୀ ଏବଂ ସମ୍ପର୍କୀୟ। ଇଏ ଦେବା ବି ଗାଁ ପଞ୍ଚାୟତ ମିଳିଥିଲା 15 ତାରିଖ ଲାଗେ ପେନ୍ସିଲ, ସେଇଟା ଦେଇଥିଲା ଭଲ କରିଥିଲା, ଏବେ ଆରି 6-7 ମାସ ହେଇଗଲାନି। ଆମେ ତ ଦେଇଥିଲୁ ବ୍ୟାଙ୍କେ ଆଖା ଯା, ବ୍ୟାଙ୍କେ ଆଖା ଯା ବୋଲ ଭାଇ, ବ୍ୟାଙ୍କେ ଗଲେ ତୋର ପଇସା ଛଡ଼ୁ ନାଇଁ, ଏତେ ପଇସା 500 ଲେଖା ମିଳିଲାନି, ଆମେ ଆର୍ କ'ଣ ଚାହିଁବୁ ତା, ସେ ପଇସା ଆମକେ ଫେରାଇ ଦେଲେ ସେ ଆମେ ତ ଉଦାର ବାଡ଼ି କରି ଖାଇବା ଲୋକ ଦେବୁ। ମାର ପେନ୍ସନ୍ ମିଳିଥିଲା ଆଜ୍ଞା, ଆଗେ ହାତରେ ଦେଉଥିଲେ, ଏବେ ଆକାଉଣ୍ଟରେ ପଠାଇ ଦେଉଛୁ ପଇସା ବୋଲିକରି କହିଲେଣି, ଆକାଉଣ୍ଟରେ ଗଲେ ପଇସା ନାହିଁ ବୋଲିକରି କହୁଛନ୍ତି, 6 ମାସ ହେଲାଣି ଆଜ୍ଞା ମିଳୁନାହିଁ, ପଇସା ନାହିଁ ବୋଲୁଛନ୍ତି, ସେ କିଏ ଗୋଟେ ଭୂତ ଉଠାଇଥିବ ଆଜ୍ଞା, ଏବେ ପଇସା ଫେରାଇ ଦେଉଥିବ ଆଜ୍ଞା, ଆମର ଗାଁର 2-4 ଲୋକ ସେମିତି ହେଇଛି। ହିତାଧିକାରୀଙ୍କ ଅଜାଣତାରେ ତାଙ୍କ ଜମାଖାତାରୁ ଟଙ୍କା କିଏ ଏବଂ କେମିତି ହଡ଼ପ କରୁଛି ତାହା ଏବେ ବଡ଼ ପ୍ରଶ୍ନ। ବ୍ଲକ ପ୍ରଶାସନ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ହିତାଧିକାରୀଙ୍କୁ ଠକାମିର ଶିକାରଠୁ ଦୂରେଇ ରଖିବା ଦିଗରେ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। ଜୟପୁରରୁ ଅମ୍ରିତ ଖୋସଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।